ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ମସଲା। ଏବେ ଆମେ ପ୍ୟାନ୍ରେ ତେଲ ଗରମ କରିବା। ମୁଁ ଏଇଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ରେ କରିପାରିବେ। ତ ଏଥିରେ ମୁଁ ଆଳୁକୁ ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ଭାଜି ନେଇଛି। ଆଳୁ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ତାକୁ ବାହାର କରିନେବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ତ ସେଥିପାଇଁ ମୁଁ କାଜୁ ଆଉ ଚାରମଗଜକୁ ଫାଇନ୍ ପେଷ୍ଟ କରିଦେଇକି ରଖିଦେଇଛି। ତାପରେ ଆମର ଆଳୁ ବି ତା ଭିତରେ ହେଇଯାଇଛି, ତ ଆଳୁକୁ ବାହାର କରିନେବା। ତାପରେ ଆମେ ଫୁଲକୋବିକୁ ଭାଜିବା। ଫୁଲକୋବିକୁ 10-12 ମିନିଟ୍ ଭାଜିଲା ପରେ ଯେତେବେଳେ ଦେଖିବା ଟିକେ ହେଇ ଆସିବ ଫୁଲକୋବିଟା, ତାକୁ ବାହାର କରିନେବା। ତାପରେ ଆମେ ପ୍ୟାନ୍ରେ ତେଲ ଦେବା। ତେଲ ଦେଇକି ଗୋଟେ ତେଜପତ୍ର ପକାଇବା ଆଉ ଅଦା ଛେଚା ଦେବା। ତ ଏଇଟା ଅଦା ଛେଚାରେ ହିଁ ବହୁତ ଭଲ ଟେଷ୍ଟ ଆସେ। ତାପରେ ଆମେ ଗୋଟେ ଗୁଣ୍ଡ ମସଲା କରିବା। 1 ଚାମଚ କସୁରୀ ମେଥି, ଜିରା ପାଉଡ଼ର 1 ଚାମଚ, 1 ଚାମଚ ଧଣିଆ ପାଉଡ଼ର। ଏଇଠି ଦେଖନ୍ତୁ, ଅଦା କଞ୍ଚା ସ୍ମେଲ୍ ପଳେଇଛି। ଏବେ ଆମେ 3ଟା ମିଡ଼ିୟମ୍ ଟମାଟୋ କାଟିକି ପକାଇବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ସେ ଯେଉଁ ଗୁଣ୍ଡ ମସଲାକୁ ରଖିଥିଲେ, ତାକୁ ଆଡ଼୍ କରିଦେବା। ମସଲାକୁ ଭଲ ଭାବେ 15 ମିନିଟ୍ କଷିବା। ତ ଏଇଠି 15 ମିନିଟ୍ ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା କାଜୁ ଚାରମଗଜ ପେଷ୍ଟ। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ଦେଇକି ଆଉ 10-12 ମିନିଟ୍ କଷି ନେବା। ଯେତେବେଳେ ଦେଖିବା ମସଲାରୁ ତେଲ ଛାଡ଼ି ଆସି, ଆଳୁ ଫୁଲକୋବିକୁ ପକାଇଦେବା। ତାପରେ ଆମେ ଟିକେ ଏପଟ ସେପଟ କଲା ପରେ ଗୋଟେ ଗିନା ମଟରକୁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରିନେବା। 5 ମିନିଟ୍ ଶୁଖିଲାରେ ଆମେ ଏମିତି କଷି ନେବା। ତାପରେ ଆମେ ଅଧ ଗିନା ପାଣି ଦେଇଦେବା। ଯେହେତୁ ଏଇଟା କଷା ଟାଇପ୍ର ହେବ, ଆମେ ଏଥିରେ କମ୍ ପାଣି ଦେବା। ତାପରେ 10 ମିନିଟ୍ ଫୁଟେଇ ଦେଲା ପରେ ଆମର ରେଡ଼ି ହେଇଯିବ ଫୁଲକୋବି ଆଳୁ ମସଲା, ପୁଣି ବିନା ପିଆଜ ରସୁଣରେ।